ଆର୍ଥିକ ସଙ୍କଟ ତ ସ୍ୱାଭାବିକ ଭାବରେ ମାନେ ରାଜସ୍ୱ ବିଭିନ୍ନ ଦୃଷ୍ଟିକୋଣରୁ କମିଛି, ତେଣୁ ସରକାର ସେ ଅନୁସାରେ ତାକୁ ଦେଖିକରି ବିଭିନ୍ନ ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି, କରିବେ ଆଗାମୀ ଦିନରେ। DMF ଫଣ୍ଡ କେବଳ ଯେଉଁ ଜିଲ୍ଲାରେ DMF ବି ଅଛି ସେ ଭିତରେ ତାଙ୍କର ଖର୍ଚ୍ଚ ହୋଇପାରିବ, ଆଣିବା କଥା ତ ଉଠିନି। DMF ଫଣ୍ଡ ଯେଉଁ ଜିଲ୍ଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଜିଲ୍ଲାମାନଙ୍କରେ ମିନେରାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ସେ ଫଣ୍ଡ ଗୁଡ଼ାକ ସେଠି ତାଙ୍କର ଇଏରେ ଏଇ କୋଭିଡ଼ ବାବଦରେ ହଉ ବିଭିନ୍ନ ଯେଉଁ ଖର୍ଚ୍ଚ କରିବା ବାବଦରେ ତାଙ୍କୁ ଖର୍ଚ୍ଚ କରିବେ, ସେମାନେ ତାଙ୍କ ପଇସା ଅନ୍ୟ ଏଠି ଖର୍ଚ୍ଚ ହୋଇପାରିବ ନାହିଁ, ଏଭଳି ତ କୌଣସି ନିଷ୍ପତ୍ତି ହୋଇନାହିଁ।